ପ୍ରସ୍ତୁତ କର୍ତ୍ତା ସନ୍ଫ୍ଲାୱାର୍ ଡିଟର୍ଜେଣ୍ଟ କେକ୍। ମୁଁ ହେଉଛି ରଙ୍କ ରଙ୍କବତୀ। ମତେ ଗପ ଶୁଣେଇ ଭୁଲେଇବା କାଠିକର ପାଠ। ହ୍ୟାଲୋ ହେ, କିଏ ଜାଣନ୍ତୁ କି ନ ଜାଣନ୍ତୁ, ତୋ ମାମୁଁ ଆଉ ମୁଁ ଭଲ ଭାବରେ ଜାଣିଛୁ ତୁ ଏଠିକି ଅର୍ଦ୍ଧେନ୍ଦୁ ବାବୁଙ୍କୁ ନିଜର କରିବାକୁ ଆଉ ଏ ଘରର ସମ୍ପତ୍ତିକୁ ହାତେଇବାକୁ ପୁଣି ଥରେ ଗୋଟେ ଯୋଜନା କରି ଏଠିକି ଆଇଛୁ। ଲୋନ୍ ନେଉଛୁ କ'ଣ ବା? ହ୍ୟାଲୋ, ଏଇ ଗଲାଥର ଯେଉଁ ଯୋଜନା କରିଥିଲୁ ନାମ ନେଇଥିଲୁ ମନେ ଅଛି ତି? ଶୁଣୁ, ମୋ କଥା ମାନେ ପୁଣି ଥରେ ଆମ ସାଙ୍ଗରେ ହାତ ମିଶେଇ ଦେ। ହ୍ୟାଲୋ ହେ, ଆମେ ପୁରା ତୁ ନିଚ ମାମୁ ମାଇଁ, ଆମ ଉପରେ ତୁ ରାଗ କଲେ ଚଳିବ? ଆମେ ତିନି ଜଣ ମିଶି ତୁ ବଢ଼ିଆ ଯୋଜନା କରିବା। ସେ ପୂର୍ବି ସତ୍ୟଭାମା ଶ୍ୟାମା ବୁଢ଼ା ସମସ୍ତଙ୍କୁ ଏ ଘରୁ ପିତା କରିଦେବା, ଆଉ ଏ ଘରର ସବୁ ଧନ ସମ୍ପତ୍ତି ଆମର ହେଇଯିବ। ତୋ ମାମୁ ହବ ରାଜା, ମୁଁ ହେବି ରାଣୀ, ଆଉ ତୁ ହବୁ ଆମ ରାଜକୁମାରୀ। କ'ଣ କହୁଛୁ, ଆମ ସାଙ୍ଗରେ ହାତ ମିଶେଇବୁଟି? ଆମେ ଯାହା ଚାହୁଁଛୁ ସବୁ ଆମର ହେଇଯିବ, ଆଉ ତୋ ଅର୍ଦ୍ଧେନ୍ଦୁ ବାବୁ ସିଏ ବି ସବୁଦିନ ପାଇଁ ତୋର ହେଇଯିବେ। ବାସ୍ ବନ୍ଦ କର, କାହିଁକି ତମେ ମତେ ଏମିତି ବିରକ୍ତ କରୁଛ? ତମେ ଯାଅ ଏଠୁ, ତମେ ଏଠୁ ଭଲରେ ନଗଲେ ମୁଁ ପୂର୍ବୀ ନାନୀକୁ ଡାକିବି, ଆଉ ତାଙ୍କୁ କହିଦେବି ମାମୁ ଆଉ ତମେ ମତେ ବିକ୍ରି କରିବା ପାଇଁ କେମିତି ଯୋଜନା କରିଥିଲ। କ'ଣ ହେଲା, ତମେ ଯିବନି ନା? ଯିବନି ନା ତମେ? ମୁଁ ଏବେ ପୂର୍ବୀ ନାନୀ ଡାକୁଛି। ନାଇଁ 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 ନାଇଁ, ତୁ ଏମିତି ରାଗି ଯାଉଛୁ କାହିଁକି? ମୁଁ ଖାଲି ତୋତେ ଆମ ସହ ହାତ ମିଶିବାକୁ କହୁଥିଲି ନା। ତୁ ନ ମିଶା, ତୋ ଇଚ୍ଛା, କିଛି କଥା ନାହିଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ପଳାଉଛି। ତୁ ତୁ ପୂର୍ବୀକି ଡାକେ ନା, ଏବେ କ୍ଷୀର ରଖିଦେଇକି ଯାଉଛି, ମନେ କରିକି ପିଇଦବୁ। ବୁଲିବୁନିଆ ଯାଉଛି। ଗେଟ୍ ଖୋଲୁନାହାନ୍ତି, କାଲି ରାତିରେ ମୁଁ ଏଠୁ ଗଲା ପରେ ଏମାନଙ୍କ ଘରେ କିଛି ପ୍ରୋବ୍ଲେମ୍ ହେଇଯାଇନି ତ? ଅର୍ଦ୍ଧେନ୍ଦୁ ଆଉ ତା ଘର ଲୋକମାନେ ସେ ଝିଅକୁ ବାହାର କରିଦେଇ, ନା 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 ସେମିତି କେବେ ବି ହେଇନଥିବ, ମୁଁ ଯାହା ଭାବୁଛି ଭୁଲ ଭାବୁଛି। ଅର୍ଦ୍ଧେନ୍ଦୁ ଅର୍ଦ୍ଧେନ୍ଦୁ ପୁରୀ ଭାଉଜ ଭାଉଜ।
कोड़े अजी वाला सी पा तुमको आवत दोची नो नो ना भौजा कौन भौजा किछ ना किछ नियो पार्वती तो सब बेले मते काहे की मन दुख करछु कहिलु मु जानि छी अर्धेंदु को कथा तते बहुत कष्ट दे छी किंतु तते बुझिया पे तांको टिके समय लागिवो बहुत शीघ्र से तते निश्चय बुझि जिवे असल कथाडा होछि अच्छा मैडम कर शुभ नामटा ताहेले पार्वती ब्यूटीफुल पार्वती मु तो संगरे सब बेले अछि तू चमा व्यवस्था होना आउ गोटे कथा ए सुखिला मुह रे ना तू चमा भी भल देखा हुन मु सब बेले तोर हसिला मुह देखिबा को चाहू छी तू मो पई थारे हसि देलु प्लीज मो पई थारे हसि दे हसि दे मु सब बेले तोर एमते हस हस मु देखिबा को चाहू छी हैला तो गोटे काम कर आरती रखी दे कि रूम को जा मु समस्त को प्रसाद बांटे देबी तू जा जा पार्वती विषय मु राघव को कौन कह ना पार्वती सी हूँ मो मौसी झील हेले तमे तो ओहो इत्ते कथा हवा पे मोर तम पाखे समय नहीं मत समस्त को प्रसाद बांटवार अच्छे तमे आगो प्रसाद नल नि पार्वती राघव सकाळ सकाळ किए बिल मरचंदे घर लोक तो समस्ते घरे अछंदे केहि भी तो बाहर को जाई नांते मौसी पीसी नेनी मौसी केहि कोन सुन नांते माते जे निजे देखिबा को पड़िबो पूर्वी मौसी तुम किचन में हाँ मत डाकुल कि हाँ किए जे बेल बजुंच तो मत भी समस्त को प्रसाद बांटवार था हाँ हाँ ठीक अच्छे तू जा समस्त प्रसाद दे दे मु देखु किए डाकु हैला मौसी हाँ प्रसाद तो नहीं हाँ दे मत तो क्षीर गरम करिवार थिला मु चाहू छी आगे खीर गरम कर देबी तापरे समस्त को प्रसाद दे देबी कहा खोजन देबो मैडम अर्धमीर आइ गला रे कोरियर आछी अरुण रे कोरियर आछी हो दियो तो मैडम एडियो रे साइन कर देबो ओडिया रे कोले चलिबो त मैडम ओडिया रे कोले चलिबो अस्तु मैडम आगे कोठो आसी के जानी मुझे ताकु दे दिए हम
ଆଧିନ୍ଦୁ ପ୍ରସାଦ ନିଅ। ଅରୁ ହଁ ମାଉସୀ। ମାଉସୀ ବାହାରେ କିଏ ଡାକୁଥିଲେ? କୋରିଅର ବାଲା। ଅରୁଣାରେ କଣ କୋରିଅର ଆସିଛି ତୁ ଦେଖିଲୁ? ଦେଖିଲ ପୂର୍ବ ଆସୁଛି। ପାଞ୍ଚ ଲକ୍ଷ ଟଙ୍କା ଚେକ୍ ମୋ ନାଁରେ? ପାଞ୍ଚ ଲକ୍ଷର ଚେକ୍ କିଏ ଦେଇଛି? ମୁଁ ତ କିଛି ବୁଝିପାରୁନି, ଏତେ ଟଙ୍କାର ଚେକ୍ ମୋ ପାଖକୁ କିଏ ଦେଇଛି? କିଛି ତ ଗୋଟେ କାରଣ ନିଶ୍ଚୟ ଥିବ ନା, ଦେଖୁନ ସେ ଲେଟରରେ କଣ ଲେଖା ହେଇଛି ଦେଖ। ହଁ ଲେଟରଟାକୁ ମନେ ମନେ ପଢି ଏକୁଟିଆ କଣ ଖୁସି ହଉଛ? କଣ ଲେଖା ହେଇଛି ମତେ ବି କହୁନ, ମୁଁ ବି ଖୁସି ହେବି। ବହୁତ ଖୁସି, ବହୁତ ଖୁସି। ପୂର୍ବ ମୁଁ ଆଜି ବହୁତ ଖୁସି। ସେ ଖୁସି ଖବରଟା କଣ ମତେ ବି ତ କହନା, ମୋର ପେସେନ୍ସ ନାହିଁ। କହୁଛି କହୁଛି, ମୁଁ ଯୋଉ ବହି ଲେଖିଥିଲି ସୁପର ଷ୍ଟେସନ ଅଫ୍ ଇଣ୍ଡିଆ, ତାକୁ ପବ୍ଲିଶ କରିବା ପାଇଁ ଦିଲ୍ଲୀର ଗୋଟେ ବହୁତ ବଡ ପବ୍ଲିଶର ଏବେ ରାଜି ହେଇଯାଇଛି। ତମେ ସତ କହୁଛ? ହଁ ପୂର୍ବୀ, ସେମାନେ ସେମାନେ ଫାଷ୍ଟ ଫେଜ୍ର ରେମୁନେସନ ହିସାବରେ ଏଇ ପାଞ୍ଚ ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଯଦି ବହି ଆଗକୁ ଆହୁରି ବିକ୍ରି ହବ ତାହେଲେ ତାହେଲେ ରୟାଲିଟି ବାବଦରେ ସେମାନେ ଆହୁରି ଟଙ୍କା ଦେବେ। ପୂର୍ବୀ ଏଇଟା ତ ଆମ ପାଇଁ ବହୁତ ବଡ ଖୁସି ଖବର, ସତ କହୁଛି ଅଧିନ। ଖୁସିରେ ଖୁସିରେ ମୋ ଗୋଡ ତଳେ ଲାଗୁନି। ମୁଁ ଦିନେ ତମକୁ କହିଥିଲି ନା, ଦିନେ ତମେ ବହୁତ ଉପରକୁ ଯିବ, ବହୁତ ନାଁ କମେଇବ, ଦେଖିବ ମୋ କଥା ନିଶ୍ଚୟ ସତ ହବ। ଥରେ ଖାଲି ତମ ଭାଇ ପପ୍ଲିସ୍ ଏଇ ମାର୍କେଟକୁ ଚାଲି ଆସୁ, ତାପରେ ଦେଖିବ ତମର କେତେ ଲୋକ ଫ୍ୟାନ୍ ହେଇଯିବେ, ତାପରେ ତମେ ଜଣେ ୱାର୍ଲଡ ଫେମସ୍ ରାଇଟର ହେଇଯିବ। ଅର୍ଧିନ୍ଦୁ, ପାର୍ବତୀ ଆଜି ଆମ ଘରେ ମା ଦୁର୍ଗାଙ୍କର ପୂଜା କଲା, ଆଉ ତା ପୂଜା ସରୁ ସରୁ କେତେ ବଡ ଖୁସି ଖବରଟା ଆମ ଆଗରେ ପହଞ୍ଚିଗଲା, ଦେଖିଲ ତ ସେ ଆମ ପାଇଁ କେତେ ଲକି।